ଅଧିକ ପ୍ରାକୃତିକ ଜମି ଓ ଜଳ ସମ୍ପଦ ଉପଯୋଗ ନ କରି ସୀମିତ ସ୍ଥାନରେ ସଘନ ମାଛ ଉତ୍ପାଦନକୁ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ବାୟୋଫ୍ଲକ୍ ଅଥବା ଜୈବ ପୁଞ୍ଜ ମାଧ୍ୟମରେ ମାଛ ଚାଷ ଏକ ଉନ୍ନତ ଜ୍ଞାନକୌଶଳ ପଦ୍ଧତି ହୋଇଥିବାରୁ ଏଥିରେ ମାଛ ଚାଷ କରିବାକୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ମତ୍ସ୍ୟ ଉତ୍ପାଦନ ବୃଦ୍ଧି, ରୋଜଗାର ସୃଷ୍ଟି ତଥା ଯୁବ ଉଦ୍ୟୋଗୀମାନଙ୍କୁ ମାଛ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ରାଜ୍ୟ ଯୋଜନା ବ୍ୟୟରେ ଆରମ୍ଭ କରିଛନ୍ତି ବାୟୋଫ୍ଲକ୍ ମାଧ୍ୟମରେ ସଘନ ମାଛ ଚାଷ। ଏହି ପଦ୍ଧତିରେ ଗୋଲାକାର ବା ଆୟତାକାର କୁଣ୍ଡରେ ପ୍ରୋବାୟୋଟିକ୍ ପ୍ରୟୋଗ ଦ୍ୱାରା ଅବ୍ୟବହୃତ ଖାଦ୍ୟ ଓ ବର୍ଜ୍ୟବସ୍ତୁକୁ ପରିବର୍ତ୍ତିତ କରାଯାଇ ମାଛର ଖାଦ୍ୟ ରୂପେ ଉପଯୋଗ କରାଯାଇଥାଏ। ସ୍ୱଳ୍ପ ଜଳ ବିନିମୟ ଏବଂ ନିରବଚ୍ଛିନ୍ନ ବାୟୁ ସଞ୍ଚାଳନ କରାଯାଉଥିବାରୁ ବାୟୋଫ୍ଲକ୍ ପଦ୍ଧତିରେ ଅଧିକ ମାଛ ଉତ୍ପାଦନ ସମ୍ଭବ ହୁଏ। 4000 ବର୍ଗମିଟର ପରିମିତ ପୋଖରୀରୁ ଯେତିକି ମାଛ ଉତ୍ପାଦନ ସମ୍ଭବ, ସେତିକି ମାଛ ମାତ୍ର 100ରୁ 150 ବର୍ଗମିଟର ଜମିରେ ଚାରିଗୋଟି ବାୟୋଫ୍ଲକ୍ କୁଣ୍ଡରୁ ଉତ୍ପାଦନ ହୋଇପାରିବ। ଏହା ଏକ ଉନ୍ନତ ଜ୍ଞାନକୌଶଳର ମାଛ ଚାଷ ହୋଇଥିବାରୁ କଳାହାଣ୍ଡି ଜିଲ୍ଲାର ଯୁବଗୋଷ୍ଠୀ ତଥା ଗୃହିଣୀମାନେ ମଧ୍ୟ ମାଛ ଚାଷ କରିବାକୁ ଆଗେଇ ଆସୁଛନ୍ତି। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ଗମ୍ଭୀରିଗୁଡ଼ା ଗ୍ରାମର ଜଣେ ଗୃହିଣୀ ଶ୍ରୀମତୀ ସୁଲୋଚନା ପଟେଲ ସରକାରୀ ସହାୟତା କ୍ରମେ ଛଅ ଗୋଟି ତାର୍ପୋଲିନ୍ ବାୟୋଫ୍ଲକ୍ କୁଣ୍ଡରେ ରୂପଚାନ୍ଦି, ଟିଲାପିଆ ଏବଂ ଜଳଙ୍ଗ ମାଛ ଚାଷ କରି ଜଣେ ମତ୍ସ୍ୟ ଉଦ୍ୟୋଗୀ ଭାବରେ ପରିଚୟ ସୃଷ୍ଟି କରିପାରିଛନ୍ତି। ମୁଁ ଜଣେ ଗୃହିଣୀ। ମୁଁ ବର୍ତ୍ତମାନ ବାୟୋଫ୍ଲକ୍ ଯୋଜନାରେ ମାଛ ଚାଷ କରୁଛି। ମୋତେ ଏହି ଯୋଜନା ବିଷୟରେ ଫିସାରୀ ଅଫିସରମାନେ ଆସି ବୁଝାଇଥିଲେ ଓ ମୁଁ ଭାବିଲି ଯେ ଏହି ଯୋଜନାରେ ମାଛ ଚାଷ କଲେ ବହୁତ ଲାଭବାନ ହେବି ବୋଲି। ଆଉ ସେଇ ଦିନଠାରୁ ମୁଁ ଏହି ମାଛ ଚାଷ କରୁଛି। ଛଅଟା ଟାଙ୍କିରୁ 2,40,000 ଟଙ୍କା ସବସିଡ଼ି ପାଇଛି। ସାଧାରଣତଃ ବାୟୋଫ୍ଲକ୍ରେ ମାଛ ଚାଷ କରିବା ପାଇଁ ହିତାଧିକାରୀମାନଙ୍କୁ 40ରୁ 60% ପର୍ଯ୍ୟନ୍ତ ଆର୍ଥିକ ରିହାତି ପ୍ରଦାନ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ସୁଲୋଚନା ପଟେଲଙ୍କ ପରି ଆହୁରି ଅନେକ ହିତାଧିକାରୀମାନେ ଏହି ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ସଫଳତା ଅର୍ଜନ କରିବାରେ ସକ୍ଷମ ହୋଇପାରିଛନ୍ତି। ଏକଦା ଜଣେ ସାଧାରଣ ଗୃହିଣୀ ଥିବା ସୁଲୋଚନା ଏବେ ମାଛ ଚାଷ କରି ନିଜକୁ ସ୍ୱାବଲମ୍ବୀ ଓ ସଶକ୍ତ କରିପାରିଥିବାରୁ ଖୁବ୍ ଆତ୍ମସନ୍ତୋଷ ଲାଭ କରୁଛନ୍ତି। କମ୍ ଜାଗା, କମ୍ ଖର୍ଚ୍ଚ, କମ୍ ପାଣିରେ ଏହି ଚାଷ କରିପାରୁଛି। ଏହି ଛଅଟା ଟାଙ୍କିରେ ମାଛ ଚାଷ କରି ମୁଁ 3 ଲକ୍ଷ ଟଙ୍କା ଲାଭବାନ ହୋଇଛି। ଏହି ପଦ୍ଧତିରେ ଅଳ୍ପ ଜମି, ଅଳ୍ପ ପାଣିରେ ଅଧିକ ମାଛ ଉତ୍ପାଦନ ହୋଇପାରୁଥିବାରୁ କୁହାଯାଇପାରେ, ବାୟୋଫ୍ଲକ୍ରେ ମାଛ ଚାଷ, ମାଛ ଚାଷୀର ଆୟ ଅଧିକ।